ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଯେ କି ଓଡ଼ିଶା ପୋଲିସର ତୟାରୀ ତ ସୁନ୍ଦର ଭାବରେ କରିଥିଲେ, ଯେ କି ବହୁତ ସୁନ୍ଦର ଭାବରେ ଆପଣମାନେ ମାର୍କ ରଖିଛନ୍ତି। ଯେ କି ପିଲାମାନେ କମେଣ୍ଟ କରୁଛନ୍ତି ଯେ କି ଆମର 55 ମାର୍କ ଅଛି, ଯେ କି କେଉଁ ବାଟାଲିୟନ ଯେ କି ହେଇଯିବ। ଆପଣମାନେ ନିଜେ ଚିନ୍ତା କରୁଥିବେ ଯେ କି ମୁଁ କଳାହାଣ୍ଡିରେ ପକେଇଛି, ମୋର 55 ମାର୍କ ଅଛି, ସାର୍ ହେଇଯିବ କି ନାହିଁ, ଫିଜିକାଲ ପାଇଁ ଡାକିବ କି ନାହିଁ। ଆପଣମାନେ ଏତେ ଚିନ୍ତା କରନ୍ତୁ ନାହିଁ। ଯଦିକା ଆପଣମାନେ 55 ରଖିଛନ୍ତି, ତାହେଲେ ଆପଣମାନେ ଫିଜିକାଲ ପାଇଁ ତୟାରୀ କରନ୍ତୁ, ଆଉ କିଛି ବି ଚିନ୍ତା କରନ୍ତୁ ନାହିଁ। ଯେ କି ଆପଣଙ୍କ ପାଖରେ ପ୍ଲସ୍ ପଏଣ୍ଟ ଅଛି, ଯେ କି ପରସେଣ୍ଟେଜ ୱାଇଜ୍, ତାପରେ ଅଛି ନର୍ମାଲାଇଜେସନ୍। ଯେ କି ଏଇ ଦୁଇଟା ହୋଇସାରିଲା ପରେ ଆପଣମାନଙ୍କର ମାର୍କ ସୁନ୍ଦର ଭାବରେ ବଢ଼ିବାର ମାନେ ସୁଯୋଗ ଅଛି। ଆପଣମାନେ କଦାପି ଟେନସନ୍ ନିଅନ୍ତୁ ନାହିଁ। କେଉଁ ପିଲାମାନେ ଟେନସନ୍ରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଶୁଣନ୍ତୁ। କେଉଁ ପିଲାମାନେ ଯେ କି ଆପଣମାନେ ଚିନ୍ତା କରିପାରିବେନି, ଯେ କି ଯେଉଁ ପିଲା 50 ତଳକୁ, ଯେ କି 50 ତଳକୁ ମାର୍କ ରଖିଛି, ସେଇ ପିଲା ଏବେ ଟେନସନ୍ରେ ଅଛି, ଯେ କି ଆମେ ଆଉ ଓଡ଼ିଶା ପୋଲିସ କିମ୍ବା ଆଇଆର୍ବିରେ ଚାକିରି କରିପାରିବୁ ନାହିଁ, ଆମର ତ ଏଜ୍ ଚାଲିଗଲା, ଯେ କି 6 ବର୍ଷ ପରେ ଯେ କି ବାହାରିଥିଲା, ଯେ କି ଆମେ ଠିକ୍ ଭାବରେ ପଢ଼ାପଢ଼ି କଲୁନି, ଠିକ୍ ଭାବରେ ଯେ କି ତୟାରୀ କଲୁନି, ସେଥିପାଇଁ ଆମର 50 ତଳକୁ ମାର୍କ ରହିଲା। ଯେ କି ଆପଣ ନିଜେ ଚିନ୍ତା କରନ୍ତୁ କେଉଁ ଭଳି ଭାବରେ କୋଶ୍ଚେନ୍ ପଡ଼ିଥିଲା। ଯଦିକା ଏଇ କୋଶ୍ଚେନ୍କୁ ଆପଣମାନେ 50 ଉପରକୁ ମାର୍କ ନ ରଖିବେ, ତାହେଲେ ଆଉ କେତେ କମ୍ପିଟିସନ୍ରେ ଆପଣମାନେ ହିଁ ଚାକିରି କରିବେ? ଏବେ ତ ବହୁତ କିଛି କମ୍ପିଟିସନ୍ ହୋଇଗଲାଣି, ଯେ କି ସମସ୍ତେ ଚିନ୍ତା କଲେ ଯେ କି ଆମେ କିଭଳି ଭାବରେ ଚାକିରି କରିବୁ, ଯେକୌଣସି ଚାକିରି ହେଲେ ବି ଆମର ଚଳିବ। ଆଇଦର ଯେ କି MBA, M Tech, B Tech, B.Ed, CT, ଏ ପିଲା ବି ଏକୁ ଆପ୍ଲାଏ, ଓଡ଼ିଶା ପୋଲିସକୁ ଆପ୍ଲାଏ କରୁଛନ୍ତି। ଆମର ଗୋଟେ ସର୍ଭିସ ଦରକାର ଅଛି, ଯେ କି ଯେକୌଣସି ସର୍ଭିସ ହେଲେ ଚଳିବ। ଯେ କି ଯେଉଁ ପିଲାମାନେ 50 ତଳକୁ ମାର୍କ ରଖିଲେ, ସେମାନେ ଯେ କି ଏବେ ମନ ଦୁଃଖରେ ଘରେ ବସିଛନ୍ତି, ଯେ କି ଆମେ କ'ଣ କରିପାରିବୁ। ଯେ କି ସେଇ ପିଲାମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯେଉଁ ପିଲା 50 ତଳକୁ ମାର୍କ ରଖିଛି, ସେ ପିଲାଙ୍କୁ ଏତିକି କୁହାଯାଉଛି ଯେ କି କେବେ ହେଲେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଏବେ ବି ସମୟ ଅଛି, ଆପଣମାନେ ତୟାରୀ କରନ୍ତୁ। ଯେ କି ଆପଣମାନେ ତୟାରୀ କରନ୍ତୁ, ଯେ କି ଯଦିକା ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଓଡ଼ିଶା ପୋଲିସରେ ଯଦିକା ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଚିନ୍ତା କରନ୍ତୁ ନାହିଁ। ଯେ କି ପୁଣି ଆସି ପହଞ୍ଚିବ ଆପଣମାନଙ୍କ ସାମ୍ନାରେ ଯେ କି OISF, ଯେ କି କେତେ ପୋଷ୍ଟ ପଦବୀ, 4000 ପ୍ଲସ୍ ପଦବୀ ଆପଣମାନଙ୍କ ସାଙ୍ଗରେ ଆସି ପହଞ୍ଚିବ OISF। ତାପରେ 2000 ପ୍ଲସ୍ ପଦବୀ ଆସି ପହଞ୍ଚିବ ହୋମଗାର୍ଡ଼। 2000 ପ୍ଲସ୍ ପଦବୀ ଆସି ପହଞ୍ଚିବ ହୋମଗାର୍ଡ଼। ଏଇଠି ଆପଣ ଚିନ୍ତା କରନ୍ତୁ ଯେ କି 6000 ପଦବୀ ହୋଇଗଲା ଆପଣମାନଙ୍କ ସାମ୍ନାରେ। ଆପଣମାନେ ଯଦିକା ଏ ଯେଉଁ ଭେକେନ୍ସି କି ହାତ ଛଡ଼ା କରିବେ, କଦାପି ଆପଣମାନଙ୍କର କଦାପି ସର୍ଭିସ ହେବ ନାହିଁ। ଆଉ ଆପଣମାନେ ଏବେ ବି ଘରେ ବସନ୍ତୁ ନାହିଁ। ଯେଉଁମାନେ 50 ତଳକୁ ମାର୍କ ରଖିଛନ୍ତି, ବସି ମନ ଦୁଃଖ କରନ୍ତୁ ନାହିଁ। ଏଇ ତୟାରୀ ଜାରି ରଖନ୍ତୁ, ଯେ କି ଆପଣମାନଙ୍କ ସାଥିରେ ବହୁତ ସୁନ୍ଦର ଜବ୍ ଲାଗିବ, ଅପରଚ୍ୟୁନିଟି ରହିବ। ଯେ କି ଏଇ ଓଡ଼ିଶା ପୋଲିସ ନହେଲେ କ'ଣ ଆପଣମାନଙ୍କ ପାଇଁ ଯଦିକା OISFରେ ଭଲ ମାର୍କ ରଖିବେ, ଆପଣମାନଙ୍କର OISF ହୋଇକି ରହିବ। ଏ କଥା ଚିନ୍ତା କରନ୍ତୁ ଥରେ। ଯେ କି ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ, ଆଉ କିଛି ଟପିକ୍ ଏ ବିଷୟରେ ମୁଁ ଆଲୋଚନା କରିବି। ଆପଣମାନେ ସମସ୍ତେ ଦେଖିପାରିବେ ଯେ କି ସୁନ୍ଦର ବେଷ୍ଟ ଟିପ୍ସ ଆପଣମାନଙ୍କ ପାଇଁ ରହିଛି, ଯେ କି କେଉଁ ବାଟାଲିୟନରେ 50ରୁ 60 ଭିତରେ ଯେଉଁ ଭେକେନ୍ସି ଅଛି, ତାର କେତେ କ'ଣ ଯିବ ସିଲେକ୍ସନ୍, କେଉଁ ବାଟାଲିୟନ ଯିବ ସିଲେକ୍ସନ୍, ସେ ବିଷୟରେ କିଛି ଟିକେ ଆଲୋଚନା କରିବା ଆପଣମାନଙ୍କ ସାଥିରେ। ଯେ ଚାଲନ୍ତୁ, ଡେରି କରିବା। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ଏଇ ଯେଉଁ ବାଟାଲିୟନ ସବୁ ଅଛି, ଆପଣମାନେ ତ ଅନ୍ଦାଜ କରି ଜାଣିପାରୁଥିବେ ଯେ କି କେଉଁ ବାଟାଲିୟନର କେତେ କ'ଣ ଭେକେନ୍ସି ଅଛି। ଯେ କି ଆପଣମାନଙ୍କ ସାମ୍ନାରେ ତ ଆଣିକି ଆପଣମାନଙ୍କ ସାମ୍ନାରେ ଯେ କି ପହଞ୍ଚି ସାରିଛି ତାର ଯେଉଁ ଭେକେନ୍ସି ଲିଷ୍ଟ। ଆପଣମାନେ ତ ସମସ୍ତେ ଜାଣିଥିବେ କେଉଁ ବାଟାଲିୟନରେ କେତେ କ'ଣ ଭେକେନ୍ସି ଅଛି, ଆଉ ଆପ୍ଲାଇ କେଉଁ ବାଟାଲିୟନର କେତେ କ'ଣ ଆପ୍ଲାଇ କରିଛନ୍ତି, ଆପଣମାନେ ତ ଠିକ୍ ଭାବରେ ଜାଣିଥିବେ। ଦେଖନ୍ତୁ, ଯେଉଁ 50ରୁ 60 ଯେଉଁ ପିଲାମାନେ ରଖିଛନ୍ତି, ଯେଉଁ ପିଲାମାନେ 50ରୁ 60 ରଖିଛନ୍ତି, ଆପଣମାନଙ୍କର ତ ନର୍ମାଲାଇଜେସନ୍ ଫାଇନାଲି ହେବାର ଅଛି। ଯେ କି ଚାନ୍ସ ଅଛି ହେବାର ଯେ କି ନର୍ମାଲାଇଜେସନ୍ ହୋଇସାରିଲା ପରେ ଯେ କି ଆପଣମାନଙ୍କର ଫିର୍ ମାର୍କ ବଢ଼ିଯିବ। ଦେଖନ୍ତୁ, ଯେଉଁ ତାପରେ କ'ଣ ଅଛି ନା ଯେଉଁ ପରସେଣ୍ଟେଜ୍ ଅଛି ଯେ କି ଆପଣମାନଙ୍କର ସିଫ୍ଟ, ଫାଷ୍ଟ ସିଫ୍ଟର ଯେ କି କିଏ କେଉଁ ଭଳି ମାର୍କ ରଖିଛି, ସେକେଣ୍ଡ ସିଫ୍ଟରେ କିଏ କେଉଁ ଭଳି ମାର୍କ ରଖିଛି, ଥାର୍ଡ଼ ସିଫ୍ଟରେ କିଏ କେଉଁ ଭଳି ମାର୍କ ରଖିଛି, ଏଇସବୁକୁ ଆଖି ଆଗରେ ରଖି ଯେ କି ସେମାନେ ପରସେଣ୍ଟେଜ୍ କରିବେ। ଯେଉଁ ପରସେଣ୍ଟେଜ୍ କରିବେ, ଆପଣମାନେ ନିଜେ ଚିନ୍ତା କରିଥିବେ ଯେ କି ଏଇ ଫାଷ୍ଟ ସିଫ୍ଟରେ ଯେ କି ଜଣେ 50 ମାର୍କ ରଖିଛି, କେତେଟା କୋଶ୍ଚେନ୍ ଆଟେମ୍ପ ନେଇଥିଲା, 50ଟା ଠିକ୍ କରିଛି ଆଉ କେତେଟା ଭୁଲ କରିଛି। ସେଇଭଳି ଭାବରେ ଯେ କି ସେକେଣ୍ଡ ସିଫ୍ଟରେ ଧରାଯିବ ଯେ କି କେତେଟା କୋଶ୍ଚେନ୍ ଆଟେମ୍ପ ନେଇଥିଲା, କେତେଟା ଠିକ୍ କରିଛି, କେତେଟା ଭୁଲ କରିଛି। ଏଇଭଳି ଭାବରେ ଆପଣମାନଙ୍କୁ ପରସେଣ୍ଟେଜ୍ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ସିଲେକ୍ସନ୍ କେମିତି କ'ଣ ହେଇପାରିବ। ଦେଖନ୍ତୁ, ଏଇ ଯେଉଁ ଢେଙ୍କାନାଳ ଅଛି, ଆଇଦର ଏଇ ଢେଙ୍କାନାଳ ଆଉ ତା ସାଙ୍ଗରେ କ'ଣ ନା ଛତରପୁର, ଢେଙ୍କାନାଳ, ଛତରପୁର ଆଉ ମାଲକାନଗିରି, ଏଇ ଯେଉଁ ବାଟାଲିୟନ୍ ଅଛି, ଆପଣମାନଙ୍କର ଟିକେ କମ୍ ମାର୍କ ସିଲେକ୍ସନ୍ ଯିବ। ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ କି ଯେଉଁ ଢେଙ୍କାନାଳ ଅଛି, ତା ସାଙ୍ଗରେ କ'ଣ ନା ଛତ୍ରପୁର ଆଉ ମାଲକାନଗିରି, ଏଇ ତିନି ଜାଗାର ଯେ କି ଆପଣମାନଙ୍କର ଯଦି 50ରୁ 60 ଭିତରେ ମାର୍କ ଥିବ, ତାହେଲେ ଏଇ ଦୁଇ ତିନିଟା ଜାଗାରେ ସିଲେକ୍ସନ୍ କମ୍ ଯିବ। ଟିକେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଚ୍ୟାନେଲଟିରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ଭିଡ଼ିଓଟି ଶେଷ କରିବା। କେଉଁ ପିଲା ବି ମନ ଦୁଃଖ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ।